जोहार नुआखाई एक्सप्रेस के स्वागत करुचे मुई अनुराधा खबर मूल कर्मा मुखिया खबर नु बात्या रूप नेला यश 24 घंटा ने नेबा भेरी सीवियर साइक्लोनिक स्टॉर्म रूप 26 तारीख दुई पहर तक बालेश्वर चांदीपाल भीतर के पसवा लैंडफॉल 180 किलोमीटर बेग ने बुहिबा पवन बात्यार प्रस्तुति और तदारक लगी बोर्ड अधिकारी को जिला दायित्व केन्द्रापड़ा लगी हेमंत शर्मा जगत सिंह लगी शाश्वत मिश्र भद्रक ने रहे भिवि यादव इड़े जे बालेश्वर लगी विशाल देव आर सुरेश वशिष्ठ को मयूरभंज दायित्व दस जिला ने दुई दिन लकडाउन कटकना कहल आज आर गला खाली सकाल सात नु दिन एक बजे तक खुला रहा जरूरी दुकान बात्या लगी एसआरसी को निर्देश आज राज्य ने गुटे दिन सबकनु अटका कोरोना मृत्यु महामारी नेला आरु 32 जन कर जीवन इड़े 11,000 पार कला दिनकिया संक्रमण 24 घंटा ने राज्य रे 11,059 पॉजिटिव कलाहांडी कल्लाकोट गाँव आम चाषी गोपीनाथ सबर चाकरी नु अवसर पर घारीचे चाष निशा इ बरस महामारी लगी व्यापार मंदा निजर बगिचार आम के कोविड रोगी के बांटवार लगी जिलापाल को निवेदन बात्यार रूप नेलान यस आज सकाल 5:30 ने बात्यार रूप नहींचे यस आएबा 24 घंटा भितर सीभीयर साइक्लोनिक स्टोम रूप नेबा इ बाबद ने सूचना दीचन पानीपाग केन्द्र एबेका बालेश्वर चांदवाली निकटरू बाहरिकिना 26 तारीख दुई पहराड़े बात्या लैंडफल करवा लैंडफल बेलके धुका पवन रेग 155 नु 165 किलोमीटर रहेबा आर इटा बढ़िकिना 185 किलोमीटर तक होपे भद्रक केन्द्रापड़ा मयूरभंज जिला ने अति नु अति पाइन बर्षा सेन्ता 26 तारीख ने बालेश्वर भद्रक केन्द्रापड़ा मयूरभंज जगत सिंहपुर कटक जाजपुर और केन्दुझर जिला ने बहुत जोर ने वर्षा होबार पूर्वानुमान करिछे पानीपाग केन्द्र चाड़े बात्यार सामना करवा लगी एनडीआरएफ ओड्राफ आर अग्निशम बाहन प्रस्तुत होकर रहीचे आधुनिक जंत्रपाति सांगे जेन जिला मैंने बेसी प्रभावित हे से जिला मान के 22 एनडीआरएफ टीम पठा जाइए बात्या यशर सामना आर बात्या प्रभावित जिला मानके देखारखा करवा लगी राज्यर बड़ बड़ प्रशासनिक अधिकारी मानके बात्या प्रभावित जिला मानकर दायित्व दिया जाइछे केन्द्रापड़ा जिला हेमंत शर्मा जगत सिंहपुर लगी शाश्वत मिश्र भद्रक लगी भिवि यादव को दायित्व मिलीचे सेन्ता बालेश्वर जिला दायित्व ने रहे विशाल देव आर मयूरभंज जिला लगी सुरेश वशिष्ठ को दायित्व मिलीचे यशर सामना लगी अड्रापाड़ू आरंभ हो प्रस्तुति इथिलगी बालेश्वर झारसुगुड़ा देवगढ़ आर बौद्ध जिला ने पहुंचीचे अड्राफ टीम बालेश्वर जिलानु अड्राफ्र 30 जनिया टीम देवगढ़ जिलानु 40 जनिया झारसुगुड़ानु 28 जनिया आर बौद्ध जिलानु 33 जनिया टीम मुतयन होछन सबकर पाखे बात्यार मुकाबला लगी आधुनिक जंत्र रहीचे से भितर टिपुनर हाइड्रोकलिक कटर ब्रांच कटर गैस कटर रोप ट्यूब रहीचे ई सब जंत्रपाती उधार कला बेलके काम आसबा बोलिकिना कहिछन अड्राफ टीम आम 18-19 तारीख रु आमको आम अथॉरिटी कहले अरे प्रिपेयर हो रेडिनेस रो आथरक भी आमको न्यू न्यू कटर इक्विपमेंट भी बहुत न्यू मिली आथरक आमको बहुत ये जो न्यू इक्विपमेंट उपरे आम भी किछटा भल शिखिचु तापर एथरक आमको पूर्व अपेक्षा एथरक एतटा जटिल हबनी आमको रिलीफ कार्य आम कटर उपर बहुत आनीचु एथरक बहुत कटर उपर आमको इश्यू होती जोटा कि ब्रांच कटर हो ट्रिपनर हो चेन्स हो बुलेट चेन्स हो कंक्रीट कटर हो आम चाहिबू जे प्रथम आम जीरो इंजरी पब्लिक को जीरो इंजरी सेव करू आते क्विक रु क्विक सर्विस दबु ताखे पहुँचबू ताकु चाहे जो टाइप रो इंजरी होता ताकु सांगे सांगे फास्ट एड चाहिबु करिया पे आमर नुआ एस्टिमेट उपरे जो बनिया उपरे आमे एस्टिमेट गुडा को जो गछ गुडा पड़ी गले रोड साइड रे आमे ताकु रेस्क्यू करबो 3
ଥ୍ରୀ ମେନ୍ ଚାଷରେ ବା ଚେନ୍ସ ବିଷୟରେ ଆମେ ସବୁ ଆଣିକି ଆସିଛେ, ବୋଟ୍ ବୋଟ୍ ବି ଆଣିକି ଆସିଛେ, ଯେଉଁଠିକି ବନ୍ୟା ବାତ୍ୟା ବିଷୟରେ ଆମେ ରେସ୍କ୍ୟୁ କରିପାରିବୁ ଲୋକମାନଙ୍କୁ। ସେଲ୍ଟର ଟେଣ୍ଟ ଆମର ଅଛି, ସେଲ୍ଟର ଟେଣ୍ଟରେ ଯେଉଁମାନେ ଅସୁସ୍ଥ ହୋଇଥିବା ବା ଏନ୍ଜୋର୍ଡ ହୋଇଥିବା ଲୋକଙ୍କୁ ସେଇଠି ଆମେ କିଛି ସମୟ ପାଇଁ ରଖିକି ତାକୁ ଟ୍ରିଟମେଣ୍ଟ କରିପାରିବୁ। ଆଉ ଆମର ଟିମ୍ ପୁରା ଉଚ୍ଚ ମନୋବଳ ନେଇକି ଏଇ ୟାସ୍ ଇଏ ମୁକାବିଲା କରିବା ପାଇଁ ପୁରା ଫୁଲ୍ ପ୍ରସ୍ତୁତି ଅଛି। ମାଡ଼ି ଆସୁଛେ ବାତ୍ୟା ୟସ୍, ଇଟାକେ ନଜରରେ ରଖିକିନା ବାତ୍ୟା ପ୍ରଭାବିତ 10 ଜିଲ୍ଲାକେ 2 ଦିନ ତକ୍ ଲକ୍ଡାଉନ୍ କଟକଣାକେ ଟିକେ କହଲ କରାଯାଇଛେ। ଆଜି ଆର ଆଇବାର କାଲି ସକାଳ 7 ବଜେନୁ ଦିନ 1 ବଜେ ତକ୍ ସବୁ ଜରୁରୀ ସାମାନ ଦୋକାନ ଖୋଲା ରହିବା ବୋଲିକିନା ନିର୍ଦ୍ଦେଶ ଦେଇଛନ୍ ସ୍ପେଶିଆଲ ରିଲିଫ କମିଶନର। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ପୁରୀ, ଯାଜପୁର, କଟକ ଆର୍ ଖୋର୍ଦ୍ଧା ଜିଲ୍ଲାନେ ଲକ୍ଡାଉନ୍ କଟକଣା କୋହଳ କରାଯାଇଛେ। ଇ ସମୟରେ ପନିପରିବା ସାଙ୍ଗେ ମାଛ ମାଂସ ଦୋକାନ ବି ସକାଳ 7 ବଜେନୁ ଦିନ 1 ବଜେ ତକ୍ ଖୋଲା ରହିବା। ରାଇଜ୍ନେ ଚିନ୍ତା ବଢ଼ଉଛେ କରୋନା, ଗଲା 24 ଘଣ୍ଟାନେ ଆରୁ 32 ଜଣଙ୍କର ଜୀବନ ନେଲାନ ଏଇ ମହାମାରୀ। ଖୋର୍ଦ୍ଧା ଜିଲ୍ଲାନୁ ସବକନୁ ଅତକା 6 ଜଣ ସଂକ୍ରମିତଙ୍କର ଜୀବନ ଯାଇଛେ। ଝାରସୁଗୁଡ଼ା ଆର୍ ଗଞ୍ଜାମ ଜିଲ୍ଲାନୁ 4 ଜଣଙ୍କ ଜୀବନ ଯାଇଥିଲା ବେଲ୍କେ ଅନୁଗୁଳ, କଳାହାଣ୍ଡି ଆର୍ ସୁନ୍ଦରଗଡ଼ନୁ 3 ଜଣ ଲେଖେ ମରିଛନ୍। ସେନ୍ତା ପୁରୀ ଆର୍ ଗଜପତି ଜିଲ୍ଲାନୁ 2 ଜଣଙ୍କର ମରଣ ହେଇଛେ। ବଲାଙ୍ଗୀର, କଟକ, କେନ୍ଦୁଝର, ନୟାଗଡ଼, ସମ୍ବଲପୁର ଜିଲ୍ଲାନୁ ଗୋଟେ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛେ। ଇଟାକେ ମିଶିକିନା ରାଇଜ୍ନେ କରୋନା ଲାଗି ମୃତ୍ୟୁ ସଂଖ୍ୟା 2516କେ ବଢ଼ିଯାଇଛେ। ସିଆଡ଼େ ସଂକ୍ରମିତଙ୍କ ଦିନକେ ଦିନ ବଢ଼ତେ ଯାଉଛେ, ଦିନକେ 11059 ନୂଆ ପଜିଟିଭ୍ ଚିହ୍ନଟ ହେଇଛନ୍। ଆଜି କଟକନେ ସବକନୁ ଅଧିକା ପଜିଟିଭ୍ ଚିହ୍ନଟ ହେଇଥିଲା ବେଳେ ତାର ପର ଲିଷ୍ଟରେ ଅଛେ ଖୋର୍ଦ୍ଧା। ଖୋର୍ଦ୍ଧାନେ ଆଜି 1010 ଜଣ ନୂଆ ପଜିଟିଭ୍ ବାହାରିଛନ୍। ସୁନ୍ଦରଗଡ଼ରୁ 729, ବରଗଡ଼ରୁ 367, ବଲାଙ୍ଗୀରନୁ 166, ବୌଦ୍ଧନୁ 261, ଝାରସୁଗୁଡ଼ା 228, କଳାହାଣ୍ଡି 407, ନୂଆପଡ଼ା 44, ସମ୍ବଲପୁରନୁ 359 ଜଣ ପଜିଟିଭ୍ ଚିହ୍ନଟ ହେଇଛନ୍। ସେନ୍ତା ସୋନପୁରନୁ 204 ଆର୍ ଷ୍ଟେଟ୍ ପୁଲ୍ନୁ 203 ଜଣ ପଜିଟିଭ୍ ବାହାରିଛନ୍। ଏବେ ତକ୍ ରାଇଜ୍ନେ 734411 ଜଣ ପଜିଟିଭ୍ ବାହାରିଲେନ। ଇ ଭିତରେ ଭଲ ଖବର, 559610 ଜଣ ଭଲ ହେଇକିନା ଘରକେ ଫିରିଲେନ। ବନ୍ଦ କର୍ମଚାରୀକେ ଗୁଳି ମାରିକିନା ହତ୍ୟା, ଘଟଣାନେ 2 ଶିକାରୀକେ ଗିରଫ କରିଥିବାର ସୂଚନା ଦେଲେ ବଲାଙ୍ଗୀର ଏସ୍ପି। ବଲାଙ୍ଗୀରନେ ଜଣେ କାର୍ଯ୍ୟରତ ବନ କର୍ମଚାରୀକେ ଶିକାରୀମାନେ ଗୁଳି କରିକିନା ହତ୍ୟା କରିଛନ୍। ଘଟଣାନେ ପୁଲିସ ଆଜି 2 ଜଣ ଶିକାରୀକେ ଧରବାରେ ସଫଲ ହେଇଛେ। ଗଲା 21 ତାରିଖ ରାତିନେ ବଲାଙ୍ଗୀର ସଇଁତଲା ରେଞ୍ଜ କରମତୁଲା ବନାଞ୍ଚଳର ରେଙ୍ଗା ବାହାଲନେ କେତେ ଶିକାରୀ ବରହା ଶିକାର କରବାର ଖବର ଆସିଥିଲା, ଯେଉଁଥିରେ ସଇଁତଲା ଫରେଷ୍ଟର ଆର୍ କରମମୁଲାର ବନ କର୍ମଚାରୀ ଘଟଣା ଜାଗାକେ ଯାଇକିନା ଚଢ଼ାଉ କରିଥିଲେ। ହେଲେ ଇ ସମୟରେ ଶିକାରୀମାନେ ଗୁଲି କରବାନୁ ବନ କର୍ମଚାରୀ ଭୁଗେଶ୍ୱର ବୁଡ଼େଙ୍କୁ ଗୁଲି ଲାଗିକିନା ଘଟଣା ଜାଗାନେ ତାଙ୍କର ମରଣ ହୋଇଥିଲା, ଯାହାର ଛାନ୍ଭିନ୍ କରିକିନା ସଇଁତଲା ପୁଲିସ ଆର୍ ଟିଟିଲାଗଡ଼ ଏସ୍ଡିପିଓ ଆଜି 2 ଦିନ ଶିକାରୀକେ ଧରବାନେ ସଫଲ ହେଇଛନ୍। ଦୋଷନିନୁ ହତ୍ୟା ବ୍ୟବହାର ହେଉଥିବା ଦେଶୀ ବନ୍ଧୁକ ଆଉ ଜବତ ହେବାର ବେଲ୍କେ ଅନ୍ୟ ଫେରାର ଆସାମୀମାନଙ୍କେ ଖୋଜା ଚାଲିଛେ ବୋଲିକିନା କହିଛନ୍ ବଲାଙ୍ଗୀର ଏସ୍ପି। ଏବେ ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ଉତାରୁ ସ୍ୱାଗତ। ଆମ ଚାଷ କରିକିନା ଚାଷୀ ଗୁଲଗୁଲା, ବଲାଙ୍ଗୀର ଜିଲ୍ଲା ହର୍ଡ଼ାଟାଲ ଗାଁ ଚାଷୀମାନେ ଆମ ଚାଷ କରିକିନା ଏବେ ମୁଡ଼େ ହାତ ଦେଲେନ। ଲକଡାଉନ ଲାଗି ବଜାର ସମୟ ଖାଲି 4 ଘଣ୍ଟା ତ ଖୁଲୁଛେ, ଯାହା ଲାଗି ଆମ ବିକ୍ରି ହେଇନପାରବାର କହେସନ୍ ଚାଷୀ ପ୍ରଶାନ୍ତ ଶତପଥୀ। ଇ ବରଷ କରୋନା ଲାଗି ସବୁ ବନ୍ଦ ଅଛେ, ସେଥିଲାଗି ଆମେ ଆମର ବାହାର ଜିଲ୍ଲା ଲାଗି ନେଇ ଯାଇପାରବାର, ଆମମାନେ ଗୋଦାମ ଘରେ ପଡ଼ି ରହିକିନା ଖରାପ ହେଇଗଲାନ କହିଛନ୍ ଚାଷୀ ପ୍ରଶାନ୍ତ। ଖାଲି ଏତ୍କି ନାଇଁ, ସେ ସେନ କାମ କରୁଥିବା ଲୋକମାନଙ୍କେ ବି ତାଙ୍କର ପାରିଶ୍ରମିକ ଦେଲା ବାଗିର ପଇସା ବି ନେଇ ବାହାରିବାର କହିଛନ୍ ସେ। ସାଲ୍ କେ 5 ଲକ୍ଷ 5.5 ଲକ୍ଷ ଟଙ୍କା ବିକୁଥିଲୁ, ବାକି ଗଲା ବର୍ଷ ଠାନୁ କରୋନା ଗ୍ରାସ କରିଦେଇଛେ ବୋଲିକିରି ଗଲା ବର୍ଷ ତ 100,000 ଟଙ୍କା ବି ନେଇ ବିକି ପାରିଲୁ। ଏ ବର୍ଷ ବି ଏତ୍କି ବେଳେ ତ କଷ୍ଟମର ମାନେ ବହୁତ ଆଇଥିସନ୍ ନ, ବଟ୍ 2 ଘଣ୍ଟା ନ ଦୋକାନ ବଜାର ଖୋଲା ହେଉଛେ ବୋଲିକିରି ବେପାରୀମାନେ ନାଇଁ ଆସବାର ଇନ୍କେ। ଆଉ ଆଉଟସାଇଡ୍ ଷ୍ଟେଟ୍ ଯେନ୍ ଯାଉଥିଲା ବନାରସ ସାଇଡ୍, ସେମାନେ ମାନେ ବି ନାଇଁ ଆସବାର, କାରଣ କାରଣ ଆମର ଇନେ ଭଲ ଭେରାଇଟିର ଆମ୍ବ ମାନେ ବଲାଙ୍ଗୀର ଜିଲ୍ଲାରେ ଉତ୍ପନ୍ନ ହେସି, ଲାଇକ୍ ଦୋସେରୀ, ଆମ୍ରପଲ୍ଲୀ, ଲେଙ୍ଗଡ଼ା, ଆଲଫାନ୍ସୁ, ବମ୍ବେ ଗ୍ରୀନ୍,
ବଢ଼ିଆ ଭେରାଇଟିର ଆସି ଆର୍ ସେଟା ଏକ୍ସପୋର୍ଟ ଆସି ଏମାନେ ଇଣ୍ଡିଆ ଭିତରେ ଯାଇସି ବାକି ଅଲଗା ରାଜ୍ୟକେ ଆମର ଯାଇସି। କରୋନା ସମୟରେ ଦେବଦୂତ ସାଜିଛନ୍ ରେଡ୍କ୍ରସର ସ୍ୱେଚ୍ଛାସେବୀ। ବୌଦ୍ଧ ଜିଲ୍ଲା ଖଟଖଟିଆ ଗାଁରେ ଦିନକେ ଦିନ ବଢ଼ବାନେ ଲାଗୁଛେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଗଲା ଦୁଇ ଦିନ ଭିତରେ 80 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଗାଁକେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛେ। ଆଉ ଏଇ ମହାମାରୀ ସମୟରେ ଗାଁ ଥି କ୍ୱାରେଣ୍ଟାଇନ୍ରେ ଥିବା ସବୁ କରୋନା ରୋଗୀମାନଙ୍କର ପାଖେ ପହଞ୍ଚିଛନ୍ ଯୁବ ରେଡ୍କ୍ରସର କିଛି ସ୍ୱେଚ୍ଛାସେବୀ। ଗାଁରେ ଲୋକମାନଙ୍କୁ ମାଇକ୍ରେ ସଚେତନ କରିବାର ସାଙ୍ଗେ କିଟ୍ ଲିପଲେଟ୍ ପୋଷ୍ଟର ବଣ୍ଟନ କରିଛନ୍। ସ୍ୱେଚ୍ଛାସେବୀମାନେ ଅଙ୍ଗନବାଡ଼ି ଆର୍ ଆଶାକର୍ମୀମାନଙ୍କ ସହାୟତାରେ ଘର ଘର ବୁଲିକିନା କରୋନା ରୋଗୀଙ୍କର କିଟ୍ ବାଣ୍ଟିଥିଲେ ଆର୍ ସଚେତନତା କରିଥିଲେ। ଶିକ୍ଷକତା ପରେ ଚାଷରେ ମନ, ଗୋପୀନାଥକୁ ଘାରିଛେ ଆମ ଚାଷର ନିଶା। ଏକର ଏକର ଜାଗାନେ ଫୁଲେଇଛନ୍ ମିଠା ମିଠା ଆମ, ହେଲେ ଇ ବର୍ଷ ମହାମାରୀ ଲାଗି ବେପାର ନାଇଁନ। ନିଜର ବଗିଚାନେ ଚାଷ କରିଥିବାର ସବୁ ଆମକେ ଜିଲ୍ଲା ଚିକିତ୍ସାଳୟନେ ଥିବାର କୋଭିଡ୍ ରୋଗୀମାନଙ୍କେ ବାଣ୍ଟବାର ଇଚ୍ଛା ରଖିକିନା ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍। କଳାହାଣ୍ଡିରୁ ଦେଖମା ଇ ରିପୋର୍ଟ। ଇ ହେଉଛନ୍ କଳାହାଣ୍ଡି କଲ୍ଲାକଟ ଗାଁର ଗୋପୀନାଥ ସବର। ଚାକିରି ନୁ ଅବସର ପରେ ଘାରିଛେ ଚାଷ ନିଶା। ବନେ ବରଷ ହେଲା ଶିକ୍ଷକତା କରିକିନା ଭଲ ନାଁ କମେଇଥିଲେ ଆର୍ ଏବେ ସଫଲ ଆମ ଚାଷୀ ହେଇକିନା ନିଜକୁ ପ୍ରମାଣ କରିଛନ୍। 11 ଏକର ଜାଗାନେ 200 ଆମ ଗଛ ଲଗେଇକିନା ଚାଷ କରିଛନ୍। ହେଲେ ଇ ବରଷ ମହାମାରୀ ଲାଗି ବେପାର ଟିକେ ମାନ୍ଦା ହେଇଯାଇଛେ। ଆମ ରହି ରହି ଖରାପ ହେଇଯିବାର ବଦଲେ ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀ ଆର୍ କରୋନା ଆକ୍ରାନ୍ତମାନଙ୍କେ ମାହାଲିଆତି ଆମ ବାଟବାର ଇଚ୍ଛା ରଖିଛନ୍। ଇଥିଲାଗି ସେ ଜୁନାଗଡ଼ ବିଡିଓ ଆର୍ ମେଡିକାଲ ଅଫିସର ମାନଙ୍କୁ ଇ ବାବଦନେ ଜଣେଇଛନ୍। ଆମ୍ବ ମୁଁ ତ ବର୍ତ୍ତମାନ COVID-19 ପଜିଟିଭ ରୋଗୀମାନଙ୍କୁ ଦେବା ପାଇଁ ଇଚ୍ଛା କରିଛି। ଆଉ ଏଇ ଆମ୍ବ ଗୁଡ଼ିକ ଏଇ ରୋଗୀ ଭାଇମାନଙ୍କର ସେବାରେ ଯଦି ଲାଗିପାରନ୍ତା ମୁଁ ନିଜକୁ ଧନ୍ୟ ମନେ କରନ୍ତି। ଏଥିପାଇଁ ଜିଲ୍ଲାପାଳ କଳାହାଣ୍ଡିକୁ ଅନୁରୋଧ କରୁଛି ତାର ବ୍ୟବସ୍ଥା କରି ମୋର ଆମ୍ବ ବଗିଚାରୁ ଆମ୍ବ ନେଇ ରୋଗୀମାନଙ୍କୁ ବିତରଣ କରିବା। ଗୋପୀନାଥ ସବର 2005 ମସିହାରେ ବୁଢ଼ୀଧର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ପ୍ରଧାନ ଶିକ୍ଷକ ପଦବୀରୁ ଅବସର ନେଇଥିଲେ। ଅବସର ପରେ 2007 ମସିହାରେ ଆମ ଚାଷ କରିବା ଆରମ୍ଭ କରିଥିଲେ। ଏବେ 11 ଏକର ଜାଗାରେ ଚାଷ କରୁଥିବା ବେଲକେ ଆଗକେ ଏଇଟା ଆହୁରି ବଢ଼ାବେ ବୋଲିକିନା ଲକ୍ଷ୍ୟ ରଖିଛନ୍। ସବୁ ବରଷ 75-80 କ୍ୱିଣ୍ଟାଲ ଆମ ବଜାରରେ ବିକ୍ରି କରିକିନା ବନେ ଲାଭ ପାଏସନ୍। ହେଲେ ଇ ବର୍ଷ ପୁରା ବେପାର ମନ୍ଦା। ଆଜ୍ଞା ବହୁତ ଭଲ କାମ କରୁଛନ୍ ଆଜ୍ଞା। ଗରିବ ଲୋକେ ଆଜ୍ଞା ମାଗଣାରେ ପୁରା ଆମ ବି ଦେଉଛନ୍। ଆଉ ଦେଖନ୍ ଆଜ୍ଞା ଗଛ ଗୁଟେ ଲଗେଇଛନ୍, ଫ୍ରିରେ ଅମ୍ଳଜାନ ବି ଆମର ଗାଁର ଲୋକେ ମିଳିପାରୁଛେ। ସେ ଯୋଗୁଁ ଏଇଟା ଗାଁର ପାଇଁ ଗୋଟେ ଗର୍ବର କାମ ଆଜ୍ଞା। ବହୁତ ବଡ଼ ବଢ଼ିଆ କାମ କରୁଛନ୍। ନିଜର ବଗିଚାର ସବୁ ଆମକେ ଜିଲ୍ଲାର କୋଭିଡ୍ ରୋଗୀକେ ମାହାଲିଆ ବାଣ୍ଟବାର ଲାଗି ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍, ଯାହାକି ନେଇକିନା ଏବେ ସବୁ ମହଲରେ ପ୍ରଶଂସା କରାଯାଉଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ କୁମାର ମଣି ଜଙ୍ଗାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ରେଢ଼ାଖୋଲରେ କୋଭିଡ୍ ସ୍ଥିତି ତଦାରଖ କଲେ ସମ୍ବଲପୁର ଜିଲ୍ଲାପାଳ। ରେଢ଼ାଖୋଲ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ର, ଚାରମାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆର୍ କୋଭିଡ୍ କେୟାର ସେଣ୍ଟର ସ୍ଥିତି ସମୀକ୍ଷା କରିଛନ୍ ଜିଲ୍ଲାପାଳ। ତଦାରଖ ପରେ ରେଢ଼ାଖୋଲ ଉପଖଣ୍ଡରେ କୋଭିଡ୍ ସ୍ଥିତି ଭଲ ଅଛେ କହିବା ସାଙ୍ଗେ ଆଜିଠାନୁ ଘରକେ ଘର ଆଶାକର୍ମୀ ଆର୍ ଅଙ୍ଗନବାଡ଼ି ଆଉ NNM କର୍ମୀ ଯାଇକିନା 3 ମାସ ତ କୋଭିଡ୍ ଟେଷ୍ଟିଂ କରବେ, ସେଥିର ସୂଚନା ଦେଇଛନ୍ ଜିଲ୍ଲାପାଳ ସୁଅମ ସକ୍ସେନା। ଆଜି ଆସିଥିଲୁ, ସବୁ ସିନିୟର ଅଫିସିଆଲ ହେଲ୍ଥ ଅଫିସିଆଲ ଆମେ ଦେଖିଥିଲୁ। ଆଗରୁ ଆମେ ଚାରମାଲ ଯାଇଥିଲୁ। ଚାରମାଲରେ ଆଜି ଯେହେତୁ ଆପଣମାନେ ଜାଣୁଛନ୍ତି ପୁରା ରୁରାଲ ଏରିଆରେ ଆଜିଠୁ ସର୍ଭେ ଆରମ୍ଭ ହେଇଛି, ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ତ ସେଇଟା ଆମେ ଟିକେ ଦେଖିଲୁ କେମିତି ଚାଲିଛି, ବହୁତ ଭଲ ଚାଲିଛି। ମାନେ ଆଶା ଦିଦିମାନେ, ଅଙ୍ଗନବାଡ଼ି ୱାର୍କର ଦିଦିମାନେ, ANM ମାନେ ମାନେ ମିଶିକି ସେ ଡୋର୍ ଟୁ ଡୋର୍ ଭିଜିଟ୍ କରିଛନ୍ତି। ନେକ୍ସଟ 3 ମାସ ପାଇଁ ସେଇଟା ଚାଲିବ। ତା ଭିତରେ ଯେ ଯାହା ଯାହାକୁ ଥଣ୍ଡା, ଜ୍ୱର, କାଶ ଏମିତି ସିମ୍ପଟମ୍ ଥିବ, କୋମୋରବିଡ଼ିଟିର ସିମ୍ପଟମ୍ ଥିବ, ସେମାନେ ସବୁ ସେମାନେ ଟିପୁଛନ୍ତି। ତାପରେ ତାଙ୍କୁ ମେଡିସିନ୍, ତା ସାଥିରେ ଟେଷ୍ଟିଂର ବ୍ୟବସ୍ଥାର ଆମେ ପ୍ରାବଧାନ ଅଛି, ସେଇଟା ଟେଷ୍ଟିଂର ବ୍ୟବସ୍ଥା କରାଯିବ। ଏବେ ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ଉତାରୁ ସ୍ୱାଗତ। ପ୍ରଶାସନ ନାଇଁ ଶୁଣିଲା ସେଥିଲାଗି ନିଜେ ଡ୍ରେନ୍ ସଫା କଲେ ବଲାଙ୍ଗୀର ଜିଲ୍ଲାର ପୁଇଁତଲା ବ୍ଲକ ପଥରଲା ଗାଁର ବଜରଙ୍ଗ ଦଳ କର୍ମକର୍ତ୍ତା।
ଗାଁ ଉନ୍ନତି ଆର୍ ପରିମଳକେ ସଫା ସୁତୁରା କରବା ଲାଗି ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍। ଇ ଗାଁ ଡ୍ରେନ୍ ବହୁତ ଦିନ ହେଲାନ ପୁତିକିନା ରହିଥିଲା। ସଫେଇ ଲାଗି ପ୍ରଶାସନକେ ଗ୍ରାମବାସୀ ବାର ବାର ଅନୁରୋଧ କରିଥିଲେ, କିନ୍ତୁ ପ୍ରଶାସନ ନାଇଁ ଶୁଣବାନୁ। ଚାର ଦିନ ଧରିକିନା ବଜରଙ୍ଗ ଦଳର କର୍ମକର୍ତ୍ତା ଗାଁ ଡ୍ରେନ୍ ସାଙ୍ଗେ ଆଖର ପାଖର ମଇଳା ସଫା କରିଛନ୍। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ପର୍ଲାଠାରେ ସଡ଼କ ଦୁର୍ଘଟଣା ଘଟଣା ନେଇ ତିନି ଜଣ ଗୁରୁତର ଆହତ ହୋଇଥିବା ବେଳେ ପର୍ଲା ଡାକ୍ତରଖାନାକେ ତାଙ୍କୁ ପ୍ରାଥମିକ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଛି। ଦୁର୍ଘଟଣା ହେବାର କିଛି ସମୟ ପରେ ଅର୍ଗସ ପ୍ରତିନିଧି ଚନ୍ଦ୍ରଧ୍ୱାଜ ଲହଜଲ ଘଟଣା ଜାଗାକେ ପହଞ୍ଚିକିନା ଆମ୍ବୁଲାନ୍ସ ଡାକବାର ସାଙ୍ଗେ ଗୁରୁତରମାନଙ୍କୁ ଡାକ୍ତରଖାନା ପଠାଇଥିଲେ। ଅଚିହ୍ନା ମହିଳାର ମଲା ଦେଇ ଉଦ୍ଧାର। ପାଟନାଗଡ଼ ଝୁଲେନବର୍ଗ ଗାଁ ପାଖେ ଥିବାର ପଥରା ଜଙ୍ଗଲରୁ ଗୋଟେ ଅଚିହ୍ନା ମହିଳାଙ୍କ ଶବ ଉଦ୍ଧାର କରାଯାଇଛି। ଖବର ପାଇକିନା ପାଟନାଗଡ଼ ପୁଲିସ ଆର୍ ମାଜିଷ୍ଟ୍ରେଟ୍ ଘଟଣା ଜାଗାରେ ପହଞ୍ଚିକିନା ଶବକେ ଜବତ କରିଛନ୍। ମୃତ ମହିଳାଙ୍କର ପରିଚୟ ଏବେ ତକ ମିଳି ନେଇ ପାରବାର। ଦିନେ ଜ୍ୱର ଆଘାତ ଲାଗିଥିବାର ଲାଗି ଇଟାକେ ହତ୍ୟା ବୋଲିକିନା ସନ୍ଦେହ କରାଯାଉଛେ। ସୋନପୁର ଜିଲ୍ଲା କଂଗ୍ରେସ କମିଟି ଆଡ଼ୁ ଜିଲ୍ଲାପାଳଙ୍କର ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଗୌରୀଶ୍ୟାମ ପଣ୍ଡାଙ୍କର ଆଦେଶରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟ ସରକାର ମଦ ଦୋକାନର ଲାଇସେନ୍ସ ଫି ଛାଡ଼ କରୁଥିବା ବେଳେ ଛୋଟ ଆରୁ ମଧ୍ୟମ ବ୍ୟବସାୟୀଙ୍କ ଲାଇସେନ୍ସ ଫି ଛାଡ଼ କରିବାକୁ ସେମାନେ ଦାବି କରିଛନ୍। ଗଲା 21 ତାରିଖରେ ରାଜ୍ୟ କ୍ୟାବିନେଟ୍ ନେଇଥିବା ନିଷ୍ପତ୍ତି ଅନୁସାରେ ଗଲା ଜୁନ୍ 2020ରୁ ଡିସେମ୍ବର 2020 ତକ୍ ମଦ ଦୋକାନଗୁଡ଼ିକର ଲାଇସେନ୍ସ ଫି ଛାଡ଼ କରିଛନ୍। ତାହେଲେ ରନ୍ଧନ ଗ୍ୟାସ ପେଟ୍ରୋଲ ଆର୍ ଡିଜେଲ ଉପରେ ଲାଗୁଥିବା ଛାଡ଼ କରିବା ଲାଗି ସେମାନେ ଦାବି କରିଛନ୍। ନୂଆଖାଇ ଏକ୍ସପ୍ରେସ୍ କେ ଇନ ରଖମା ଛୁଆର।